ଆମେ ଦେଖିବା ପାଞ୍ଚ ଦ୍ୱାରା ବିଭାଜ୍ୟତା ନିୟମ କ'ଣ। ଯେଉଁ ସଂଖ୍ୟାର ଏକ ଘର ଅଙ୍କ ଶୂନ ବା ପାଞ୍ଚ ଦ୍ୱାରା ବିଭାଜ୍ୟ ତାହା ପାଞ୍ଚ ଦ୍ୱାରା ବିଭାଜ୍ୟ ହୋଇଥାଏ। ଆମେ ଦେଖିଲେ ବର୍ତ୍ତମାନ ଦେଖିଲେ କୋଡ଼ିଏ, ତ ଏଠାରେ ଏକ ଘର ଅଙ୍କ ଶୂନ ଅଛି, ତାହେଲେ ଯେହେତୁ ଶୂନ ଥିବାରୁ ଏହା ପାଞ୍ଚ ଦ୍ୱାରା ବିଭାଜ୍ୟ ହେବ। ଆମେ ପରୀକ୍ଷା କରିବା କୋଡ଼ିଏ ହରଣ ପାଞ୍ଚ, ପାଞ୍ଚ ଚଉ କୋଡ଼ିଏ, ଏହା ବିଭାଜ୍ୟ ହେଉଛି। ସେହିପରି ସେ ପୁଣି କହୁଛି ଯେ ଯେଉଁ ସଂଖ୍ୟାର ଏକ ଘର ଅଙ୍କ ଯଦି ପାଞ୍ଚ ରହିବ ତ ଆମେ ଦେଖିଲେ ପଚିଶ, ଏକ ଘର ଅଙ୍କ ପାଞ୍ଚ ଅଛି। ଆମେ ହରଣ କରି ଦେଖିବା ପଚିଶ ପାଞ୍ଚ ପଞ୍ଚା ପଚିଶ, ତାହେଲେ ଏକ ଘରେ ଶୂନ କିମ୍ବା ପାଞ୍ଚ ଥିବ ତାହେଲେ ସେହି ସଂଖ୍ୟାଟି ପାଞ୍ଚ ଦ୍ୱାରା ବିଭାଜ୍ୟ ହେବ।